ନରେନ୍ଦ୍ର ମୋଦିଙ୍କର ପାଳ ଯୋଉ ପାଚିଛି, ଏମିତି ଘରେ ବସିକିରି ପାଚି ନାହିଁ, ଆପଣ ଜାଣିବା ଦରକାର। ନମସ୍କାର। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଲା। ଏଇ ଘଟଣାରେ ଆପଣଙ୍କର ପ୍ରଶ୍ନ, ଆପଣ ଗୋଟେ ମୋର ପ୍ରଶ୍ନ, ଆର ଏଠି ବିଜୟ କିଏ ହେଲା, ପରାଜୟ କିଏ ହେଲା? ଆପଣ କହିବେ ସରକାର ଦଳ ପରାଜୟ ହେଲା, ମନ୍ତ୍ରୀଙ୍କର ଇସ୍ତଫା ହେବା ହେଲା, ମାନେ ତାଠୁ ଆଉ ବଡ଼ ପରାଜୟ କ'ଣ ଅଛି? ଆପଣ ଭାବିବାଟା ଆପଣଙ୍କ ଦିଗରେ ସତ। କିନ୍ତୁ ଯଦି ଏମିତି କିଛି ଭାବୁଛନ୍ତି ଏଇଟା ବିରୋଧୀ ଦଳର ବିଜୟର ବାର୍ତ୍ତା ବୋଲି, ତାହେଲେ ଆପଣ ଭୁଲ ଭାବୁଛନ୍ତି। କେମିତି? ଯଦି ଆପଣ ପଲିଟିକ୍ସ, କେବଳ ପଲିଟିକ୍ସ ବିଷୟରେ ଜାଣୁଛନ୍ତି, ପଲିଟିକ୍ସ ଭିତରେ ରାଜନୀତି କ'ଣ ହୁଏ, ଆପଣ ସେଇଟାକୁ କେବେ ଏଇ ଘଟଣାଟାକୁ ଆପଣ ତାକୁ ସେଇ ଦିଗରେ ଭାବି ନାହାନ୍ତି। ଭଲ ଭାବେ ଯଦି ଆମେ ଦେଖିବେ, ଏଇ ଘଟଣାରେ ସରକାରୀ ଦଳ ବିରୋଧୀ ଦଳକୁ ଅସ୍ତ୍ର ଶୂନ୍ୟ କରିଦେଲା। ଅସ୍ତ୍ର ଶୂନ୍ୟ କୋଉ ପ୍ରକାର, କୋଉ ଏଙ୍ଗେଲରେ ଆପଣ ଏଟାକୁ ଭାବୁଛନ୍ତି? ଦେଖନ୍ତୁ, ଅସ୍ତ୍ର ଶୂନ୍ୟ କେମିତି କଲା, ମୁଁ ଆପଣଙ୍କୁ କହିବା ପୂର୍ବରୁ ଗୋଟେ ଆପଣଙ୍କୁ ଛୋଟିଆ ମହାଭାରତର ଗୋଟେ ଟପିକ ଉପରେ ଆଲୋଚନା କରିବା। ଘଟୋତ୍କଚ ଯେତେବେଳେ ମହାଭାରତ ଯୁଦ୍ଧରେ ପଦାର୍ପଣ କଲା, ସେ ଏତେ ଶକ୍ତିଶାଳୀ ଥିଲା ଯେ ତାକୁ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର କାମ କରୁନଥିଲା କି କୌଣସି ପ୍ରକାରର ଯୋଦ୍ଧା ତାକୁ ପରାଜୟ କରିପାରୁନଥିଲେ। ଆଉ ସିଏ ଯୋଉ ପ୍ରକାର ଶକ୍ତିଶାଳୀ ଥିଲା, ତାକୁ ଯଦି 2 ଦିନ ସମୟ ମିଳେ, ତାହେଲେ ସେ ସମ୍ପୂର୍ଣ୍ଣ ମାନେ ମହାଭାରତ ଯୁଦ୍ଧଟାକୁ ସମାପ୍ତ କରିଦେବ। ସେତେ ଶକ୍ତିଶାଳୀ ଥିଲା। ହେଲେ ଭାଳେଣି ପଡିଲା ଦୁର୍ଯ୍ୟୋଧନ କ୍ୟାମ୍ପରେ। ହେଲେ ତାର ସଲ୍ୟୁସନ କଣ ବାହାରିଲା ଯେ ଯୋଉ ଅସ୍ତ୍ରଟା କର୍ଣ୍ଣ ପାଖରେ ଅଛି, ସେ ଗୋଟିଏ ଅସ୍ତ୍ର ଯୋଉଟା ଇନ୍ଦ୍ର ପାଖରୁ ମିଳିଥିଲା, ସେ ଗୋଟିଏ ଅସ୍ତ୍ରକୁ ଯଦି ୟୁଟିଲାଇଜ କରାହବ, ତାକୁ ଯଦି ବ୍ୟବହାର କରାହବ, ତାହେଲେ ଇଏ ମରିବ, ଘଟୋତ୍କଚ ମରିବ, ନହେଲେ ଆମେ ସମ୍ପୂର୍ଣ୍ଣ କୌରବ ବଂଶ ନାଶ ହେଇଯିବ। ହେଲେ ସେଇ ଯୋଉ ଅସ୍ତ୍ରଟା ଥିଲା କର୍ଣ୍ଣ ପାଖରେ, ସେ କାହିଁକି ରଖିଥିଲେ ନା ଅର୍ଜୁନକୁ ମାରିବା ପାଇଁ। ଶେଷ ଲକ୍ଷ୍ୟ ତାଙ୍କ ଜୀବନର ଅର୍ଜୁନକୁ ମାରିବାଟା। କିନ୍ତୁ ପରିସ୍ଥିତି ଏମିତି ହେଲା, ସେ ବାଧ୍ୟ ହେଲେ ଘଟୋତ୍କଚକୁ ମାରିବା ପାଇଁ। ସେଇ ଅସ୍ତ୍ରରେ ମାରିଲେ, ମାରିଲେ ମଧ୍ୟ। ହେଲେ ପରେ କଣ ହେଲା ପରିଣତି? ପରେ ପରିଣତି ହେଲା, ସେ ହେଲେ ଅସ୍ତ୍ର ଶୂନ୍ୟ ହେଇଗଲେ। ଯେତେବେଳେ ଅର୍ଜୁନ ସହିତ ତାଙ୍କର ସିଧା ଫାଇଟିଂ ହେଲା, ଯେହେତୁ ତାଙ୍କ ପାଖରେ ମୂଳ ଅସ୍ତ୍ରଟା ନାହିଁ, ସେ ଆଉ କଣ କରିବେ? ସେ ପରାଜୟ ସ୍ୱୀକାର କଲେ। ବୁଝିଲେ କାହାଣୀଟା? ସେଇ ଯୋଉ ଅସ୍ତ୍ର ଶୂନ୍ୟ ହେଇଯାଇଥିଲା କର୍ଣ୍ଣ, ଆଙ୍କର ପରିସ୍ଥିତି ଏବେ ସେଇଆ। ପାର୍ଲାମେଣ୍ଟ ସେସନ ଆରମ୍ଭ ହେଲା, ଆପଣମାନେ ଜାଣିଛନ୍ତି। ପାର୍ଲାମେଣ୍ଟ ସେସନରେ ସରକାରକୁ ଘେରିବା ପାଇଁ ତାଙ୍କ ପାଖରେ ଗୋଟିଏ ହିଁ ମୁଦ୍ଦା ଥିଲା, ସିଏ ହଉଛି ଧର୍ମେନ୍ଦ୍ର ପ୍ରଧାନ ଇସ୍ୟୁ। ଆଙ୍କେ ଭାବୁଥିଲେ, ବିରୋଧୀ ଦଳ ଭାବୁଥିଲେ, ଏଇ ବାହାନାରେ ଟୋଟାଲ ସମ୍ପୂର୍ଣ୍ଣ ଉପରେ ଏଇ ପାର୍ଲାମେଣ୍ଟ ସେସନଟାକୁ ୱାଶ ଆଉଟ କରିଦେବା ଚକରରେ ଥିଲେ। ଖାଲି ଏଇଟା ଗୋଟେ ଘଟଣା ନାହିଁ। ଆପଣ ଲାଷ୍ଟ ଯଦି ତିନି ଚାରିଟା ସେସନକୁ ଦେଖିବେ, ପାର୍ଲାମେଣ୍ଟ ସେସନକୁ ଦେଖିବେ, ତାହେଲେ କଂଗ୍ରେସର ଚିନ୍ତାଧାରାଟାକୁ ଆପଣ ବୁଝିପାରିବେ। ଆପଣ ତିନିଟା ଉଦାହରଣ ଦଉଛି, ତିନିଟା ପାର୍ଲାମେଣ୍ଟ ସେସନର ତିନିଟା ଉଦାହରଣ ଦଉଛି, କୋଉ ପ୍ରକାରର ଗୋଟେ ଆର୍ଟିଫିସିଆଲ ମାନେ ଇସ୍ୟୁ ତିଆରି କରିକି ପାର୍ଲାମେଣ୍ଟ ସେସନକୁ ହୋ ହାଲ୍ଲା କରିକି ସମ୍ପୂର୍ଣ୍ଣ ଭାବେ ମାନେ ସେସନକୁ ମାନେ ନଷ୍ଟ କରୁଛନ୍ତି। ତାର ଆପଣ ତିନିଟା ଉଦାହରଣ ଦେବି। ଗୋଟେ ହେଲା, ମନେ ମନେ ପକାନ୍ତୁ, ହିଣ୍ଡନବର୍ଗ ଆଡାନି ଇସ୍ୟୁ ଉପରେ ଗୋଟେ ହେଇଥିଲା ଘଟଣା, ମନେ ପକାନ୍ତୁ। ଆଉ ଗୋଟେ ହେଲା ପେଗାସସ୍ ଇସ୍ୟୁ, ଇସ୍ରାଏଲର ଗୋଟେ କ୍ୟାମେରା ମଡେଲକୁ ନେଇକିରି ହେଇଥିଲା। ତୃତୀୟଟା ହଉଛି ଏପଷ୍ଟିନ୍ ଫାଇଲ। ଏଇ ତିନିଟା ଯାକ ଶେଷ ମାନେ ଇସ୍ୟୁ, ଏଇଟା କୋଉଠି ମାନେ ବାହାରିଥିଲା ନା ଫରେନର ଗୋଟେ ପେପର ମିଡିଆରେ ବାହାରିଥିଲା ଗୋଟେ ଖବର, ଯୋଉଟା କି ପାର୍ଲାମେଣ୍ଟରେ ଆଲୋଚନାର ବିଷୟ ନୁହେଁ, ଦେଶରେ ହେଇଥିବା ସମସ୍ୟା ଭିତରେ ବିଷୟରେ ସେଗୁଡାକ ନୁହଁ, ବୁଝନ୍ତୁ। କିନ୍ତୁ ଫରେନର ଗୋଟେ ପେପରଟା ତାଙ୍କୁ ଏତେ ବିଶ୍ୱସନୀୟ ଲାଗିଲା, ଏତେ ତାଙ୍କ ପାଇଁ ଗୋଟେ ଗୋଟେ ମୂଲ୍ୟବାନ ଜିନିଷ ହେଲା, ସରକାର ସେ ବିଷୟଟାକୁ ଖଣ୍ଡନ କଲେ ମଧ୍ୟ ସେ ତାକୁ ବଳପୂର୍ବକ ତାଙ୍କର ଯୋଉ ଟିମକୁ ଧରିକି ସମ୍ପୂର୍ଣ୍ଣ ରୂପେ ପାର୍ଲାମେଣ୍ଟ ସେସନଟାକୁ ଧୋଇଦେଲେ, କୌଣସି ପ୍ରକାର କାମ କରେଇ ଦେଲେ ନାହିଁ। ଆଉ ଏଥର ଆଙ୍କେ ଭାବିଥିଲେ କଣ, ବିରୋଧୀ ଗୋଷ୍ଠୀ ଭାବିଥିଲେ ଯେ ଆଙ୍କ ପାଖରେ ଏବେ ଗୋଟେ ଭଲ ମୁଦ୍ଦା ମିଳିଗଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ୟୁ, ନିଟ୍ ପରୀକ୍ଷା ଦୁର୍ନୀତି। ତେଣୁ ସେମାନେ ଭାବିଥିଲେ ଏଇ ମାମଲାରେ ଆକୁ ଆମେ ଘୋ ଘା କରିକି ପାର୍ଲାମେଣ୍ଟ ସେସନଟାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବୁ। ଯେତେବେଳେ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଡିକ୍ଲେୟାର କରିଦେଲେ, ଆଙ୍କ ପାଖରେ ଆଉ କଣ ମୁଦ୍ଦା ରହିଲା, ଚିନ୍ତା କରନ୍ତୁ। ହେଲେ ଏମାନେ ବାଧ୍ୟ ହେବେ ସୋମବାର ଦିନ ଯୋଉ ମାନେ ଯୋଉ ପାର୍ଲାମେଣ୍ଟ ସେସନ ଆରମ୍ଭ ହବ, ସେମାନେ ପଜିଟିଭଲି ତାକୁ ଭାଗ ନେବେ ଆଉ ଡିସ୍କସନରେ ଯେମିତି ପାର୍ଲାମେଣ୍ଟ ଚାଲିବାଟା ସେମିତି ଚାଲିବେ, ଭାଗ ନେଇକି ଆଲୋଚନା କରିବା ପାଇଁ ବାଧ୍ୟ ହେବେ। ଆଉ ତାଙ୍କ ପାଖରେ ହୋ ହାଲ୍ଲା କରିବା ପାଇଁ ଆଉ କିଛି ବଡ ମୁଦ୍ଦା ନାହିଁ। ଯଦି ତାଙ୍କେ ହୋ ହାଲ୍ଲା କରିବେ ପାର୍ଟିକୁଲାର ଏଇ ଇସ୍ୟୁକୁ ନେଇକିରି, ତାହେଲେ ଆପଣ ଜାଣିବେ ଆଙ୍କର ଉଦ୍ଦେଶ୍ୟ କେବଳ ରାଜନୀତି କରିବାଟା। ନିଟ୍ ଦୁର୍ନୀତିକୁ ହଟେଇବା ବା ନିଟ୍ର ନେଇକିରି ଯୋଉ ଆମର ଯୋଉ ଶିକ୍ଷା ବ୍ୟବସ୍ଥାର ଯୋଉ ସମସ୍ୟା ଅଛି, ତାର ସମାଧାନର ବାଟ କରିବା ଆଙ୍କର ଉଦ୍ଦେଶ୍ୟ ନାହିଁ ବୋଲି ଜଣା ପଡିବ। କାହିଁକି ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟେ ବିଲ୍ ଆଣିଛନ୍ତି, ଯୋଉଟା କି ପରୀକ୍ଷାର ଯୋଉ ଦୁର୍ନୀତି ଗୁଡାକ ହଉଛି ତାକୁ ହଟେଇବା ପାଇଁ ଗୋଟେ କଡା ବିଲ୍ ଆଣିବା ପାଇଁ କଥା ସେ କହୁଛନ୍ତି। ସେଥିରେ ଯଦି କଂଗ୍ରେସ ମାନେ ସପୋର୍ଟ କରିବ ଆଉ ତାକୁ ନେଇକି ଆଲୋଚନା କରିବ ଆଉ ସେଥିରେ ଯଦି ଗୋଟେ ସକାରାତ୍ମକ ଭୂମିକା ଗ୍ରହଣ କରିବ, ତାହେଲେ ଆଙ୍କର ଉଦ୍ଦେଶ୍ୟ ପଜିଟିଭ ଅଛି, ନହେଲେ ନେଗେଟିଭ ଅଛି ଜଣା ପଡିବ। ତେଣୁ ମୋର ଯୋଉ ମୁଁ ଯୋଉ କହିଲି ଅସ୍ତ୍ରଟା ଥିଲା, ଯୋଉ ଯୋଉ ଅସ୍ତ୍ର ମାଧ୍ୟମରେ ପାର୍ଲାମେଣ୍ଟର ମୂଲ୍ୟବାନ ସମୟକୁ ନଷ୍ଟ କରିବାର ଯୋଉ ଅସ୍ତ୍ରଟା ତାଙ୍କ ପାଖରେ ଥିଲା, ସେ ଅସ୍ତ୍ରଟା ତାଙ୍କ ପାଖରୁ ହାତରୁ ଖସି ଯାଇଛି। ତେଣୁ ବାହାରକୁ ଏମାନେ ଖୁସି ଦେଖାଉଥିଲେ ମଧ୍ୟ ଅନ୍ତର ଭିତରେ ଭାବୁଛନ୍ତି ଘଟଣାଟା ନ ହେଇଥିଲେ ଭଲ ହେଇଥାନ୍ତା। କମ ସେ କମ ପାର୍ଲାମେଣ୍ଟରେ ତ ଆମେ 5 ଦିନ ଖାଇଦେଲୁଣି ନା, ଆଉ 5-10 ଦିନ ଖାଇ ଘୋ ଘା କରିକି ତ ସମୟଟା ନଷ୍ଟ କରିଦେଲେ ତ ସରକାର କୌଣସି ବିଲ୍ ପାସ୍ କରିବେ ନାହିଁ, ସେଟା ତ ଆମର ଗୋଟେ ପଲିଟିକାଲ ଭିକ୍ଟ୍ରି ହବ ବୋଲି ସେମାନେ ଭାବିଥିଲେ। ସେଇ ଜିନିଷଟା ଯୋଉଟା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବାକୁ ସୁଯୋଗ ଦେଲେ ନାହିଁ। କାହିଁକି ରାଜନୀତି କେମିତି କରାଯାଏ, ରାଜନୀତି ଭିତରେ ପଲିଟିକ୍ସ କେମିତି କରାଯାଏ, ସେଇ ମାମଲାରେ ରାହୁଲ ଗାନ୍ଧୀ ବହୁତ ପଛରେ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ପାଳ ଯୋଉ ପାଚିଛି, ଏମିତି ଘରେ ବସିକିରି ପାଚି ନାହିଁ, ଆପଣ ଜାଣିବା ଦରକାର। ଏଇ କଥାରେ ଆପଣ ଯଦି ସହମତ, ତାହେଲେ କମେଣ୍ଟ ଦିଅନ୍ତୁ। ଯଦି ନାହିଁ, ନିଜର ମତାମତ ମଧ୍ୟ ଦିଅନ୍ତୁ।